ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ଅନୁସ୍ୱାର ପଢ଼ିଥିଲେ। ଚାଲ ଆଜି ଆମେ ବିସର୍ଗ ପଢ଼ିବା। ବିସର୍ଗ ପିଲାମାନେ କେମିତିଆ ନା ତମେ ଇଂଲିଶରେ ଏଇଠି ଯାହା ଓଡ଼ିଆରେ ତାକୁ ବିସର୍ଗ ବୋଲି କହିବା। ସେଇଟା କେମିତି ବିସର୍ଗ ହେବ ନା ଯେତେବେଳେ ଆମ ବର୍ଣ୍ଣମାଳା ସାଇଡ଼ରେ ଆମେ କ'ଣ ଏମିତି ଗୋଟେ ଏଇଠି ଲେଖିଦେବା ତାକୁ ଆମେ ବିସର୍ଗ ବୋଲି ପଢ଼ିବା। ଆଉ ବିସର୍ଗ ପଢ଼ିବାକୁ ହେଲେ ଯେତେବେଳେ ଆମେ ବର୍ଣ୍ଣମାଳାଟି ପଢ଼ିବା ସେତେବେଳେ ଲାଷ୍ଟକୁ ହର ସାଉଣ୍ଡ ଯେମିତି ଆସୁଥିବ, ଯେମିତି କ ହଳନ୍ତ ଯୁକ୍ତ ବିସର୍ଗ ସମାନ ଖ, ଖ ହଳନ୍ତ ଯୁକ୍ତ ବିସର୍ଗ ସମାନ ଖ, ହ ସାଉଣ୍ଡ ଲାଷ୍ଟକୁ ଆସୁଥିବ। ସେମିତି ଗ, ସେମିତି ଗହରେ ବିସର୍ଗ ଦେଲେ ଘ, ଚରେ ବିସର୍ଗ ଦେଲେ ଚ, ଛରେ ବିସର୍ଗ ଦେଲେ ସେମିତି ଛ। ଏମିତି ଦେଖ ପିଲାମାନେ ସବୁ ଏମିତି ବିସର୍ଗ ଦେଇ ତୁମେ ପଢ଼ି ଶିଖିବ। ତାପରେ ଚାଲ ଆମେ ଏଠି ଯାହା ଲେଖା ହେଇଛି ଆମେ ତାକୁ ପଢ଼ିଦେବା। ଯେଉଁ ଶବ୍ଦ ସବୁ ଲେଖା ହେଇଛି ଚାଲ ଆମେ ତାକୁ ରିଡ଼ିଂ ମାରିଦେବା। ଯେମିତି ଦ ହର୍ଷ ଉକାର ଆଉ ବିସର୍ଗ ଖ ଦୀର୍ଘଇକାର କେମିତି ପଢ଼ିବା ଆମେ ଦୁଃଖ ଖି, ଏମିତି ସେମିତି ଦୁଃ ସା ସ ନ ହେଲା। ପିଲାମାନେ ଯେତେବେଳେ ଆମେ ଦରେ ବିସର୍ଗ ଦେଇକି ବା ଯେକୌଣସି ବର୍ଣ୍ଣମାଳାରେ ବିସର୍ଗ ଦେଇ ପଢ଼ିବା ଲାଷ୍ଟକୁ ଯେମିତି ହ ସାଉଣ୍ଡଟି ଆସୁଥିବ। ଯେମିତି ଆହ, ଦେଖିଲ ହା କେମିତି ସାଉଣ୍ଡ ଆସୁଛି, ଲାଷ୍ଟକୁ ହା ସାଉଣ୍ଡ ଆସୁଛି। ଦୁଃଖ ପୁ ନ ପ ୟ ତତ ଅତ କ୍ରମଶ ଓଃ ଦୁଃଶୀଳ ଦୁଃସହ ନିଃଶେଷ ଦୁଃଖିତ ଫଳତ ଦୁଃଖିଧନ ବା ଦୁଃସାହସ ନିଃସହାୟ ନିଃସରଣ ନିଃସଂଶୟ ଦୁଃସମୟ ଦୁଃଖମୟ ହେଲା। ପିଲାମାନେ ଦେଖ ଏଠି ଗୋଟେ କ'ଣ ଗପ ଦେଇଛି ପଢ଼ିବା। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ, ଦୁଃସମୟେ କେବେ ଦୁଃଖିତ ନ ହୋଇ, ହସି ଅପରକୁ ହସାରେ, ନିଃସହାୟକୁ ଦଇବ ଭରସା, ନିଃସଂଶୟ ମନେ ରଖିଛି ସେ ଆଶା। ପିଲାମାନେ କବିତାଟାର ଅର୍ଥ କ'ଣ ବୁଝ ନା ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତମର ଯଦି ଆଜି ଏବେ କୌଣସି ଲୋକର ଯଦି ଏବେ ସୁଖ ସମୟ ଅଛି ପରେ ଦୁଃଖ ସମୟ ଆସିପାରେ, ଯଦି ଦୁଃଖ ସମୟ ଅଛି ତାହେଲେ ପରେ ସୁଖ ସମୟ ନିହାତି ଆସିବ। ଲାଗିଛି ସଦା ଏ ସଂସାରେ, ଏମିତି ଦୁଃଖ ସୁଖ ଏ ସଂସାରରେ ବା ଏ ଦୁନିଆରେ ଲାଗିକି ରହିଛି। ଦୁଃସମୟ କେବେ ଦୁଃଖିତ ନ ହୋଇ, ଯଦି ଦୁଃଖ ସମୟ ଅଛି କେବେ ବି ତମେ ଦୁଃଖିତ ହେବ ନାହିଁ। ହସି ଅପରକୁ ହସାରେ, ତମେ ନିଜେ ବି ହସିବ ଦୁଃଖ ସମୟରେ ଆଉ ଅନ୍ୟକୁ ବି ହସେଇବ। କେବେ ବି ମନ ଦୁଃଖ କରିବନି କି ତମେ ଅନ୍ୟ କାହାର ବି ମନ ଦୁଃଖାଇବ ନାହିଁ। ନିଃସହାୟକୁ ଦଇବ ଭରସା, ଯାହାର କେହି ନାହାନ୍ତି ତାଙ୍କୁ ଭଗବାନ ହିଁ ଭରସା। ନିଃସଂଶୟ ମନେ ରଖିଛି ସେ ଆଶା, ନିଃସଂଶୟରେ ବା କୌଣସି ବିନା ଦ୍ୱିଧାରେ ସେ ମନରେ ଆଶା ରଖିଛି। ପିଲାମାନେ ଚାଲ ଆମେ ଏଇ ବିସର୍ଗରେ ଗୋଟେ ଗପ ପଢ଼ିବା। ପଡ଼ୋଶୀ ହେବ ତ ଏମିତି। ଆଚ୍ଛା ପଡ଼ୋଶୀ କାହାକୁ କୁହାଯାଏ ପିଲାମାନେ କହିଲ? ତମ ଚାରିପାଖରେ ବା ତମ ଘର ପାଖରେ ଯେଉଁ ସବୁ ଲୋକ ରହୁଛନ୍ତି ତାଙ୍କୁ ଆମେ ପଡ଼ୋଶୀ ବୋଲି କହିଥାଉ। ଚାଲ ପଢ଼ିବା। ଦୁଃଶାସନ ଦୁଃଶୀଳ ଦୁଇ ପଡ଼ୋଶୀ। କେଉଁମାନେ ଦୁଇ ପଡ଼ୋଶୀ ଥିଲେ ନା ଦୁଃଶାସନ ଆଉ ଦୁଃଶୀଳ ଦୁଇ ପଡ଼ୋଶୀ ଥିଲେ। ସୁଖ ଦୁଃଖରେ ଉଭୟର ସାହା ଭରସା। ଆର ଦୁଃଖ ପଡ଼ିଲେ ସିଏ, ତାର ଦୁଃଖ ପଡ଼ିଲେ ସିଏ, ତେଣୁ ଉଭୟ ସୁଖ ଦୁଃଖରେ ସାହା ଭରସା ହେଉଥିଲେ। ଦୁଃଶାସନ ଜଣେ ବେପାରୀ। କିଏ ଜଣେ ବେପାରୀ ଥିଲେ ନା ଦୁଃଶାସନ ଜଣେ ବେପାରୀ। ପୁନଃ ପୁନଃ ବଜାର ଦର ଖସିବାରୁ ତାର ଅଧପତନ ହେଲା। ପୁନଃ ପୁନଃ ମାନେ ବାରମ୍ବାର ବଜାର ଦର ଖସିଗଲା। ବଜାର ଦର ମାନେ ସବୁ ରେଟ୍ କମିଗଲା। ତ ତାର ସେ ଯେହେତୁ ବେପାରୀ ତାର ସବୁ ଜିନିଷର ଦରଦାମ କମିଗଲା, ତେଣୁ ତାର ଅଧପତନ ହେଲା। ଅଧପତନ ମାନେ ତାର କ୍ଷତି ହେଲା। ଦୁଃଶୀଳ ଏଇ ଦୁଃ ସମୟରେ ନିଃସହାୟ ଦୁଃଶାସନକୁ ସହାୟତା ଯୋଗାଇଲା। କିଏ ନାଇଁ ଦୁଃଶୀଳ ମାନେ ଦୁଃଶାସନକୁ କ'ଣ କଲା? ଦୁଃସମୟ ମାନେ ଖରାପ ସମୟରେ ନିଃସହାୟ ଦୁଃଶାସନକୁ ମାନେ ସେ ନିଃସହାୟ ହେଇଯାଇଛି, ତାର ସହାୟ ଆଉ କେହି ନଥିଲେ। ଯେହେତୁ ସେ ବହୁତ ଟଙ୍କା ତା ବେପାରରେ ଖର୍ଚ୍ଚ କରିଥିଲା ଆଉ ତାର କ୍ଷତି ହେଲା, ଦରଦାମ ଖସିଯିବାରୁ କ୍ଷତି ହେଲା, ତେଣୁ ତାକୁ ସହାୟକ କିଏ ହେଲା ନା ଏଇ
दुशासन को किए सहाय है ना दुशील तापर सहाय जोगाइला फलत किछि दिन पर तार दुखमय जीवन निशेष है किछि दिन पर कौन है पिला माने तार जो दुख समय थिला से चलीगला शेष हो गला निशेष माने शेष हो गला से दुशील को यही सहायता बाह बाह करी कहला पड़ोशी हेब तो एमती तो से दुशील को कौन कहला ना तार प्रशंसा कला कौन कहला ना जेहेतु दुशील ताको खराब समय रे साहाय्य करिथिला तेणु से बाह बाह कला बाह बाह माने ताको शाबाश देला आ कहला पड़ोशी हेब तो एमिति ताले पड़ोशी केमिति हबा कथा पिला माने ना समस्ते सब बेले दुख सुख समय रे हमर घरे जदि कोनोसी पुण्य पर्व होउची बा पर्वपर्वाणी होउची आमे तांको घर को इनवाइट करबा निहाती दरकार आउ जदि खराब समय पड़ची तांको खराब समय रे छिड़ा हबा निहाती दरकार देखुथिबा पिला माने एइठी कोन गोटे लोक ताको कौन साहाଯ୍य करने को जाऊँगी तेणु पड़ोशी मानू सब बेले सुख दुखे साहाଯ୍य करती। अच्छा आज आम विसर्गर को पढ़ीदे आम नेक्स्ट क्लास रे तार प्रश्नोत्तर बही प्रश्नोत्तर गुड़ी को करवा जदि वीडियोटी भल लगी था ताले लाइक शेयर आउ सब्सक्राइब निहाती करदब।